ବେପରି ସ୍ୱାଗତ। ସେ ହସୁଥିଲେ ପରଦା ହସୁଥିଲା, ସେ କାନ୍ଦୁଥିଲେ ଦର୍ଶକ ଆଖିରୁ ଅଜାଣତରେ ଲୁହ ନିଗିଡ଼ି ଆସୁଥିଲା। ବାପା ଭୂମିକାରେ ଜୀବନ୍ତ ଅଭିନୟ ଚଳଚ୍ଚିତ୍ରକୁ ରୁଦ୍ଧିମନ୍ତ କରୁଥିଲା। ସେ ପରଦାରେ ବାପା, କିନ୍ତୁ ପରଦା ପଛରେ ସମସ୍ତଙ୍କର ଅତି ଆଦରର ଏବଂ ଆପଣାର ଦେବୁଦା। 130ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟର ଛାପ ଛାଡ଼ିଥିବା ଏହି ମହାନ କଳାକାରଙ୍କର ଆଜି ଦେହାନ୍ତ ହୋଇଛି। ଦେବୁଦାଙ୍କ ସ୍ମୃତିରେ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ଆଲୋଚନା ଚାଲିଗଲେ ବାପା। ତେବେ ଧୀରେ ଧୀରେ ମୁରବୀ ଶୂନ୍ୟ ହୋଇଯାଉଛି ଓଲିଉଡ଼। ଯଦି କହିବା, କିଛିଦିନ ତଳେ ଅନିତା ଦାସଙ୍କର ଦେହାନ୍ତ ହୋଇଥିଲା ଏବଂ ଅନେକ ବରିଷ୍ଠ କଳାକାର ମଧ୍ୟ ଓଲିଉଡ଼କୁ ଧୀରେ ଧୀରେ ଛାଡ଼ି ଯାଉଛନ୍ତି ଏବଂ ପରଲୋକଗତ ହେଉଛନ୍ତି। ଏବଂ ଯଦି କହିବା ହର ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ମୀନକେତନଙ୍କ ପର୍ଯ୍ୟନ୍ତ ଅନେକ ଅଭିନେତା ଏହାରି ଭିତରେ ଆରପାରିକୁ ଚାଲିଗଲେଣି। ଏବଂ ଯେତେବେଳେ ଓଡ଼ିଆ ସିନେମା ଶୀର୍ଷରେ ଥାଏ ଏବଂ ସେତେବେଳେ ତାଙ୍କର ଯେଉଁ ଦଶନ୍ଧିର ଅଭିନୟ ଥିଲା ଏବଂ ତାପରେ ପୁଣି ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ନିହାତି ଭାବରେ କୁହାଯାଇପାରିବ ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଏବଂ ଜଣେ ପରେ ଜଣେ ଅଭିନେତା ନିହାତି ଭାବରେ ପରପାରିକୁ ଚାଲିଯାଉଛନ୍ତି। ଏବଂ ଦେବୁଦାଙ୍କର କଥା ଯଦି କୁହାଯିବ, ଅନେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଏବଂ ପାଖାପାଖି 130ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ତାଙ୍କର ଜୀବନ୍ତ ଛାପ ଛାଡ଼ିଛନ୍ତି। ଏବେ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଅଛନ୍ତି ସିନେ ସାମ୍ବାଦିକ। ଆମ ସହିତ ଶ୍ରୀଯୁକ୍ତ ବସନ୍ତ ସାହୁ, ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, କିଭଳି ଭାବରେ ଦେଖିବେ ଯେ ଓଡ଼ିଆ ସିନେମା ଜଣେ ପରେ ଜଣେ ତାର ମୁରବୀଙ୍କୁ ହରାଇ ଚାଲିଛି? ଦେଖନ୍ତୁ, ଦେବୁ ବୋଷ, ଯାହାକୁ ସମସ୍ତେ ଛୋଟ ହଉ ବଡ଼ ହଉ ସମସ୍ତେ ଦେବୁଦା ବୋଲି ଡାକୁଥିଲେ, ଦେବୁଦାଙ୍କ ଭଳି ଗୋଟେ ଆଭିଜାତ ସମ୍ପନ୍ନ କଳାକାର ଓଡ଼ିଶାରେ କେହି ନାହାନ୍ତି ବର୍ତ୍ତମାନ, ଏବଂ ନଥିଲେ ମଧ୍ୟ ଗୋଟିଏ କଳାକାର ଯିଏକି ସବୁ ଧରଣର ଅଭିନୟ କରିପାରୁଥିଲେ। ସିଏ ସୁଟ୍ ପିନ୍ଧିକି ଚୁରୁଟ୍ ପିଉଥିଲେ, ଯାହାକି କ୍ୱଚିତ୍ କୌଣସି କଳାକାର ସେତିକି କରିପାରନ୍ତି, କାରଣ ସେଭଳି ଶିକ୍ଷା ଥିଲା ତାଙ୍କର, ଦୀକ୍ଷା ଥିଲା ତାଙ୍କର। ଅଳ୍ପ କଥା କହୁଥିଲେ, ମିଷ୍ଟଭାଷୀ ଏବଂ ଚମତ୍କାର ବ୍ୟକ୍ତିତ୍ୱ। ତାଙ୍କର ବ୍ୟକ୍ତିତ୍ୱ ସାମ୍ନାରେ ସମସ୍ତେ ନଇ ଯାଉଥିଲେ। ମୁଁ ତାଙ୍କୁ 1990 ପ୍ରଥମେ ଭେଟିଥିଲି, ଯେତେବେଳେ ସେ ମୋର ପ୍ରଥମ ଛବି କିଏ ହେବ ଶୁଆ ପୋଷିଲେରେ ଗୋଟିଏ ଧନୀ ଲୋକର ଭୂମିକା କରିଥିଲେ, ଭୂମିକା ଥିଲା ତା ନା, ଆଜ୍ଞା, ଚମତ୍କାର ଅଭିନୟ କରିଥିଲେ। ତେଣୁକରି ସେଇ ଦିନଠାରୁ ମୋର ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା। ସେ ଜଣେ ସେତେବେଳେ ମୋର ମନେ ଅଛି, ସେ ଜଣେ ଓଡ଼ିଶା ସରକାରଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଥିଲେ, ବହୁତ ବଡ଼ ଅଫିସର ଥିଲେ, କିନ୍ତୁ ଯେତେବେଳେ ସେ କଳାକାର ହେଇକି ଆସୁଥିଲେ ଆମ ପାଖକୁ, ଆମ ସେଟ୍କୁ, ସେତେବେଳେ ସେ ଭୁଲି ଯାଉଥିଲେ ସେ କ'ଣ ଥିଲେ। ସେ ସେତେବେଳେ କଳାକାର ଏବଂ ଆମକୁ ନିର୍ଦ୍ଦେଶକର ସମ୍ମାନ ମଧ୍ୟ ଦେଉଥିଲେ, ସେଭଳି ମହାନତା ଥିଲା ତାଙ୍କ ପାଖରେ, ତାଙ୍କୁ କେବେ ଭୁଲି ହେବନି। ଏବଂ ତାଙ୍କ ପରି କଳାକାର ଏବଂ ତାଙ୍କର ଯେଉଁ ଅଭିନୟର ଦକ୍ଷତା ଥିଲା, ସେ ଯେଉଁ ପ୍ରକାର ଅଭିନୟ କରୁଥିଲେ, ତାଙ୍କର ଯେଉଁ ଗେଟଅପ୍ ଥିଲା, ତାଙ୍କର ଯେଉଁ ଚେହେରା ଥିଲା, ସେ ଜିନିଷ ହୁଏତ ଏଇ ନିକଟ ଭବିଷ୍ୟତରେ ତାଙ୍କୁ ପୂରଣ କରିବା ପାଇଁ ଆମ ଓଡ଼ିଶାରେ ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟେ ପ୍ରକାର ଅପୂରଣୀୟ କ୍ଷତି। ସେତୁ କେମିତି ଦେଖନ୍ତି ଯେ ଜଣେ ପରେ ଜଣେ ମୁରବୀ ହରାଉଛି ଓଲିଉଡ଼, ଏବଂ ଗୋଟେ ଅପୂରଣୀୟ କ୍ଷତି, ଏବଂ ସେ ଯେଉଁ ଧରଣର ଅଭିନେତା ଥିଲା ତାଙ୍କର ଥିଲେ ଯେ ତାଙ୍କର ଯେଉଁ କ୍ୟାଡର ଥିଲା, ସେଭଳି ଅଭିନେତା ବର୍ତ୍ତମାନ ସମୟରେ ତିଆରି ହେବା ପାଇଁ ବହୁତ ବର୍ଷ ଲାଗିବ ବୋଲି କୁହାଯାଇପାରିବ? ନିଶ୍ଚିତ ନିଶ୍ଚିତ ଏଇଟା ହବ। ଶୁକ୍ତଦେବ, ଦେବୁ ଦା ଏଇଟା ଗୋଟେ ଭାରି ପରିଚିତ ନା ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ତାଙ୍କର ପ୍ରକୃତ ଥିଲା ରିତେନ୍ଦ୍ରନାଥ ବୋଷ, ଏବଂ ଯେଉଁ ପରିସ୍ଥିତିରେ ସେ ସିନେମାକୁ ଆସିଲେ, ମୋର ତ ମନେ ପଡ଼ୁଛି ସେ ପ୍ରକୃତିରେ ସିନେମାକୁ ଆସିବା କଥା 1954, ଏଇଟା ହେଉଛି ଇତିହାସ। 1954 ଗୋଟେ ରାଧା ଫିଲ୍ମସ କେଦାର ଗୋରି ଗୋଟେ ଫିଲ୍ମ କରୁଥିଲା, ଯାହାର ନିତେଇ ପାଲିତ ଏବଂ ମନୋରଞ୍ଜନ ଦାସ ଥିଲେ ନିର୍ଦ୍ଦେଶକ। ତାର କିଶୋର କେଦାର ଭୂମିକାରେ ସେ ଆସିବା ପ୍ରାୟତଃ ଠିକ୍ ହେଇଯାଇଥିଲା, କିନ୍ତୁ କ'ଣ ଗୋଟେ ଅସୁବିଧା ହେଲା ଏବଂ ସେଥିରେ ସେ ଅଭିନୟ କରିପାରିଲେ ନାହିଁ, ଏବଂ 1954-1974 20 ଲାଗିଲା ତାକୁ ରୂପଲି ପର୍ଦ୍ଦାକୁ ଆସିବା ପାଇଁ। ଏବଂ ଯେତେବେଳେ ସେ ପ୍ରଥମ ଥର ପାଇଁ ଆସିଲେ ରୂପଲି ପର୍ଦ୍ଦାକୁ 1974, ସେ ଫିଲ୍ମରେ ସେ କୋରିଓଗ୍ରାଫର ହେଇକି ଆସିଲେ, ନୃତ୍ୟ ନିର୍ଦ୍ଦେଶକ ହେଇକି ଆସିଲେ। ଏକ୍ଜାକ୍ଟଲି। ଏବଂ ସେଠି ଗୋଟେ ଗୀତ ଥିଲା, ମୋର କନିଆ ଆସୁନା ପାନିଆ, ଗୋରୀ କରଣ ତୁ ମାନ, ଚିତ୍ତଜନଙ୍କର ପ୍ରଥମ ଗୀତ ସେଇଟା, ସେଥିରେ ସେ ଅଭିନୟ କଲେ। ଆଚ୍ଛା। ଏବଂ ସେଥିରେ ବି ତାଙ୍କ ନାଁ ଥିଲା ରିତେନ୍ଦ୍ରନାଥ ବୋଷ। ରିତେନ୍ଦ୍ରନାଥ ବୋଷରୁ ଦେବୁ ବୋଷ ହେବା ପାଇଁ ତାଙ୍କୁ ପୁଣି ଲାଗିଗଲା 6 ବର୍ଷ। 1980 ଆସିଲା ତପସ୍ୟା। ସାର୍, ଏ ପରିବର୍ତ୍ତନ କେମିତି ହେଲା ଯେଉଁ ଦେବୁ ବୋଷ ରିତେନ୍ଦ୍ରନାଥ ବୋଷରୁ? ନାଇଁ, ସେଇଟା ରିତେନ୍ଦ୍ରନାଥ ବୋଷ ତ ଗୋଟେ ସିନେମା ନାଁ ନୁହେଁ ନା, ବସନ୍ତ ଭାଇ ଭଲ କହିପାରିବେ। ସେ ନାଁ ସହ ଏକ୍ୱେଣ୍ଟେଡ଼ ହେବା ପାଇଁ ସମୟ ଲାଗେ, ଯେମିତି ଦିଲ୍ଲୀପ କୁମାରଙ୍କ ନାଁ ଗୋଟେ ଆଉ କିଛି ଥିଲା, ୟୁସୁଫ ଖାନ ଥିଲା, କିନ୍ତୁ ତାକୁ ଦିଲ୍ଲୀପ କୁମାର କରାହେଲା।
ତ ସେଥିପାଇଁ ସିନେମା ନାଁ ପାଇଁ ଗୋଟେ ସହଜିଆ ନାଁଟେ ହେବା ଦରକାର। ତାଙ୍କ ଡାକ ନାଁ ବୋଧେ ଦେବୁ ହେଇଥିବ, ମୁଁ ଜାଣିନାହିଁ। ତ ଦେବୁ ବୋଷ ହେଇକି ସେ ଆସିଲେ ତପସ୍ୟାରେ, ଏବଂ ତପସ୍ୟାରେ ତାଙ୍କର ଭୂମିକା ଥିଲା ଖଳନାୟକର ଭୂମିକା, ସଫଳ ହେଲେ। ତାପରେ ଯେମିତି ଓଡ଼ିଆ ସିନେମାରେ ହୁଏ ଯେ ଗୋଟିଏ ସଫଳତାର ମୋହର ବାଜିଗଲା ପରେ ସେଇ ସଗୁଣ ହୁଳାରେ ଚାଲିବା କଥା, କିନ୍ତୁ ତାପରେ ପରେ ଫୁଲଚନ୍ଦନ ଆସିଲା। ଫୁଲଚନ୍ଦନରେ ଚରିତ୍ର ଭୂମିକାରେ ଅଭିନୟ କଲେ, ବାପା ଭୂମିକାରେ, ଏବଂ ଏତେ ଚମତ୍କାର ଭାବରେ ଅଭିନୟ କଲେ ଯେ ବାପା ଷ୍ଟାମ୍ପଟି ତାଙ୍କ ଦେହରେ ପୁରା ଲାଗିଗଲା। ଏବଂ ସେତିକି ବେଳେ 80 ଦଶକରେ ଯେତିକି ବାପା ଚରିତ୍ର ଥିବା ଯେତିକି ସିନେମା ଆସିଛି ଦେବୁଦାଙ୍କର, ଦେବୁ ବୋଷଙ୍କର, ସେ ବିଶ୍ୱ ପ୍ରତିଜ୍ଞା ହଉ କି ଆସୁଛି ମୋ କାଳିଆ ସୁନା ହଉ କି ଅନ୍ୟାନ୍ୟ ଯେତିକି ସିନେମା ଆସିଛି, ସବୁଥିରେ ସେ ଗୋଟେ ତାଙ୍କର ଚରିତ୍ରଟି ଥିଲା ଗୋଟେ ଅହଙ୍କାରୀ ସମ୍ଭ୍ରାନ୍ତ ବାପା। ଏବଂ ଚରିତ୍ରର ଭୂମିକା ବି ଗୋଟେ, ମାନେ ସ୍ୱରୂପ ବି ଗୋଟେ, ଯେ ସେ ନାୟକର ବାପା ହେଇଥିବେ ନହେଲେ ନାୟିକାର ବାପା ହେଇଥିବେ, ଏବଂ ନାୟକ କି ନାୟିକା ବାପାଙ୍କ ଇଚ୍ଛା ବିରୁଦ୍ଧରେ ଆଉ କାହାକୁ ବିବାହ କରିବାକୁ ଥିବ, ଏବଂ ସେଥିରେ ଦେବୁଦାଙ୍କର ଭୂମିକା। କିନ୍ତୁ କିନ୍ତୁ ଏହା ଭିତରେ ଗୋଟିଏ ଚରିତ୍ର ହେଲେ ବି ଭିନ୍ନ ଭିନ୍ନ ସିନେମାରେ ବାପା ଚରିତ୍ର ସିନା ଗୋଟେ, କିନ୍ତୁ ଅଭିନୟର ଶୈଳୀ ଏତେ ଭିନ୍ନ, ସେଇଟା ମୁଁ ଆଉ କୌଣସି କଳାକାରଙ୍କ ପାଖରେ ଦେଖିନାହିଁ। ଗୋଟେ ଉଦାହରଣ ବି ଦେଇପାରିବି, ମୋର ମନେ ପଡ଼ୁଛି ବୋଧେ ଭୀଷ୍ମ ପ୍ରତିଜ୍ଞା ଫିଲ୍ମ, ଭୀଷ୍ମ ପ୍ରତିଜ୍ଞା ଫିଲ୍ମରେ ଗୋଟେ ଏକଦମ ଆଜୁଜୁଆଲ ସିନ୍, ସେ ସିନ୍ଟା ସବୁ ପ୍ରାୟତଃ ସବୁ ହିନ୍ଦୀ ସିନେମାରେ ଥାଏ ଏବଂ ଓଡ଼ିଆ ସିନେମାରେ ଥାଏ। ସିନ୍ଟି ହେଉଛି ଏଇଆ ଯେ ନାୟିକା ଘରକୁ ଆସିଛି ନାୟକକୁ ନେଇକି, ଏବଂ ନାୟିକା ନିଜ ଇଚ୍ଛା ବିରୁଦ୍ଧରେ ବାହା ହେବ ନାୟକକୁ। ତନ୍ଦ୍ରାରାୟ ଏବଂ ବିଜୟ ମହାନ୍ତି ଥିଲେ, ତ ବିଜୟ ମହାନ୍ତି ଏବଂ ତନ୍ଦ୍ରାରାୟ ଆସୁଛନ୍ତି ଘରକୁ, ଆସିଲା ପରେ ତନ୍ଦ୍ରାରାୟ ଭିତରକୁ ଯାଇଛନ୍ତି, ଏବଂ ଦେବୁ ବୋଷ ବାପା ଭୂମିକାରେ ଅଭିନୟ କରିଥିଲେ, ସେ ଜାଣିଛନ୍ତି ଯେ ଝିଅ ଭଲ ପାଉଛି ଏଇ ନାୟକକୁ, କିଛି କହୁନାହାନ୍ତି। କେବଳ 3-4 ସିନ୍ ମୋର ମନେ ପଡ଼ୁଛି, ଯାହା ମୁଁ ଯାହା ଜାଣିଥିଲି, ସେ ବହୁତ ଲମ୍ବା ଲମ୍ବା ଡାଇଲଗ୍ କୁଆଡ଼େ ଥିଲା। କିନ୍ତୁ ସୁପ୍ତ ସାହୁ କଥା ଉଠେ, ଯେତେବେଳେ ଅନେକ ଚରିତ୍ର ସେ କରିଛନ୍ତି, କିନ୍ତୁ ବାପା ଭୂମିକାରେ ତାଙ୍କୁ ସମସ୍ତେ ମନେ ରଖିଛନ୍ତି। ଆମେ ସୋସିଆଲ ମିଡ଼ିଆରେ ଦେଖୁଥିଲେ ସମସ୍ତଙ୍କର ଭଲ ପାଇବା, ଅକୁଣ୍ଠ ଭଲ ପାଇବା ଯେ ଅଜାଡ଼ି ଦେଇଛନ୍ତି ଦେବୁଦାଙ୍କ ପ୍ରତି, ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ରହିଛି। କିନ୍ତୁ ଯେତେବେଳେ ପରଦା, ଯେତେବେଳେ ଉପରର ବାପା, ଏବଂ ପରଦା ପଛରେ କେମିତି ଦେବୁଦା, ପରଦା ପଛରେ ଦେବୁଦା ଜଣେ ଚମତ୍କାର ଲୋକ, ସେ ଗୋଟେ ମେଳାପି, ବନ୍ଧୁ ଭଳିଆ ବ୍ୟବହାର କରନ୍ତି। ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଛୋଟଠୁ ବଡ଼ କଳାକାର ଯାଏ, ଛୋଟଠୁ ବଡ଼ ଟେକ୍ନିସିଆନ୍, ସମସ୍ତେ ତାଙ୍କୁ ଥଟା କରନ୍ତି। ଥଟା ମାନେ ତାଙ୍କ ସାଙ୍ଗରେ ଟିକେ ମଜା କରନ୍ତି, ଏବଂ ସେ ମଜାକୁ ସେ ବହୁତ ଖୁବ୍, ମାନେ ଯେମିତି କହନ୍ତି, ସ୍ପୋର୍ଟିଭଲି ତାକୁ ଗ୍ରହଣ କରୁଥିଲେ, ଏବଂ ସମସ୍ତଙ୍କ ସାଙ୍ଗରେ ସେମିତି ହସି, ସମସ୍ତଙ୍କର ଦା, ସମସ୍ତଙ୍କର ଦା, ଏବଂ ତାଙ୍କୁ ବିଭିନ୍ନ ପ୍ରକାରରେ ଥଟା କରାହଉଥିଲା, ବିଭିନ୍ନ ପ୍ରକାରରେ। ଆଜି ବି ସେଇ ଅଭିନେତା ଅଭିନେତ୍ରୀ ମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ଦେଖିଲେ ବିଭିନ୍ନ ପ୍ରକାରର ଥଟା କରୁଥିଲେ, ଏବଂ ସେ ସବୁକୁ ଗ୍ରହଣ କରୁଥିଲେ, ତାଙ୍କ ସହିତ ମଜି ଯାଉଥିଲେ। ସେ ଗୋଟେ ଚମତ୍କାର ବ୍ୟକ୍ତିତ୍ୱ, ଖାଇବା ପିଇବାକୁ ଦେଉଥିଲେ। ମୋର ମନେ ଅଛି ସେ ଯେତେବେଳେ ବିୟର ଫ୍ୟାକ୍ଟ୍ରିରେ କ'ଣ ତାଙ୍କର ସେ ଇଡ଼କଲର ଗୋଟେ ସମ୍ବନ୍ଧରେ ଥିଲେ, ପ୍ରଚୁର ସବୁ ବିୟର ଆଣିକି ବାଣ୍ଟି ଦେଉଥିଲେ ଯେଉଁମାନେ ସେ ଭକ୍ତ ଥିଲେ। ତାଙ୍କର ଗୋଟେ ମାନେ ଅଦ୍ଭୁତପୂର୍ବ ତାଙ୍କର ଗୋଟେ ଚରିତ୍ର, ସମସ୍ତଙ୍କ ପ୍ରତି ଭଲ ପାଇବା ଥିଲା। କିନ୍ତୁ ଜଣେ ଅନୁଭବୀ ନିର୍ଦ୍ଦେଶକ ବସନ୍ତ ସାହୁଙ୍କ ପାଇଁ ଜଣେ ଅଭିନେତା ହିସାବରେ ଦେବୁ ବୋଷ କେମିତି? ଦେଖନ୍ତୁ, ଦେବୁ ବୋଷଙ୍କର ଯେଉଁ କଥା ବର୍ତ୍ତମାନ ଦେବୁବାବୁ କହିଲେ, ବିଭିନ୍ନ ପ୍ରକାରର ଚରିତ୍ର ସେ ଅଭିନୟ କରିଛନ୍ତି, ବାପା ହେଲେ ମଧ୍ୟ ବାପାର ବହୁତ ପ୍ରକାରର ସେଟ୍ ସେ ମାନେ ଅଭିନୟରେ ତୁଲେଇଛନ୍ତି। ମୋର ଗୋଟେ ଛବି ଥିଲା, ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବେ, ଏବଂ ଦର୍ଶକ ହୁଏତ ଦେଖିଥିବେ, ଗଢ଼ି ଜାଣିଲେ ଘର ସୁନ୍ଦର, ଏକ୍ଜାକ୍ଟଲି। ତା ଦେହରେ ମଧ୍ୟ ସେ ବାପା ହେଇଥିଲେ, ସେଠି ସେ ବିଶ୍ୱମ୍ବର ଚୌଧୁରୀର ଭୂମିକା ନିଭାଇଥିଲେ। କିନ୍ତୁ ସେ ବାପା ଗୋଟେ ଭିନ୍ନ ଧରଣର ବାପା ଥିଲା, ତାଙ୍କର ଗୋଟେ ମାନେ ଆତ୍ମଗରିମା ଥିଲା, ଗୋଟେ ଆତ୍ମବିଶ୍ୱାସର ମାନେ ଇଏ ଥିଲା ଯେ ମୋର ସ୍ତ୍ରୀ, ମାନେ ସିଏ ହେଲା ସ୍ତ୍ରୀର ଭୂମିକା, ସେ ଘରେ ସବୁବେଳେ ମୋ ଅଧୀନରେ ରହିବ। ସେଭଳି ଭାବରେ ସେ ଗୋଟେ ବାପା ହେଇ ଗଢ଼ି ଚାଲୁଥିଲେ ତାଙ୍କର ପିଲାମାନଙ୍କୁ ନେଇକି, ଏବଂ ସେ ଚରିତ୍ର ଯେତେବେଳେ କ୍ଲାଇମାକ୍ସ ଆସିଥିଲା, ଯେତେବେଳେ ସେ ନିଜେ ହୃଦୟଙ୍ଗମ କରିଥିଲେ ଯେ ନାଇଁ, ମୋ ସ୍ତ୍ରୀର ମଧ୍ୟ ଭୂମିକା ଯଥେଷ୍ଟ ଅଧିକ, ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ପରିବାରରେ ଗୋଟେ ସ୍ତ୍ରୀର ଭୂମିକା, ସେ ସିନ୍ ମୁଁ ଭୁଲିପାରିବିନି। ଏତେ ସୁନ୍ଦର ଅଭିନୟ କରିଥିଲେ ଯେ ମୁଁ ଆଜି ବି ମନେ ରଖିଛି, ଯେଉଁଟା କହିଲେ ଦେବୁବାବୁ ସେଭଳି ସଂଳାପ କହିବା, ଏବଂ ଅତି ଆବେଗ ଭରା, ମାନେ ତାଙ୍କର ମୋର ସେ ଶାଶୁଘର ଚାଲିଯିବିରେ ମଧ୍ୟ ବାପା ଅଭିନୟ କରିଥିଲେ। କିନ୍ତୁ ତାଙ୍କୁ ଏଇ ଫିଲ୍ମରେ ଆପଣ ଅଧିକ ମାର୍କ ଦେବେ ନା, କାହିଁକି ନା ଆପଣ 20ରୁ ଉର୍ଦ୍ଧ୍ୱ ସିନେମାରେ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନିଭାଇଛନ୍ତି, 11ରୁ ଅଧିକ ସିନେମାରେ ଆପଣ ସ୍କ୍ରିନ୍ ପ୍ଲେ ମଧ୍ୟ ଲେଖିଛନ୍ତି, 5ରେ ଆସିଷ୍ଟାଣ୍ଟ ଡିରେକ୍ଟର ମଧ୍ୟ କାମ କରିଛନ୍ତି, ତାଙ୍କୁ କେଉଁ ଫିଲ୍ମରେ ଆପଣ ତାଙ୍କ ସହିତ କାମ କରିଥିବା ଫିଲ୍ମରେ ସବୁଠାରୁ ଅଧିକ ମାର୍କ ଦେବେ, ଏଇ ଯେଉଁ ସିନେମାର କଥା କହିଲେ? ମୁଁ ଆଜ୍ଞା ନିଶ୍ଚିତ ଭାବରେ ତାଙ୍କୁ ଦେବି ଶାଶୁଘର ଚାଲିଯିବି, ଏବଂ ଗଢ଼ି ଜାଣିଲେ ଘର ସୁନ୍ଦର। ବହୁତ ଚମତ୍କାର ଅଭିନୟ ଦୁଇଟା ଯାକ ଛବିରେ କରିଥିଲେ, ବିଶେଷ କରି ଗଢ଼ି ଜାଣିଲେ ଘର ସୁନ୍ଦରଟାକୁ ସେ କାନ୍ଧରେ ବୋଇଥିଲେ। ମୋର ତା ଦେହରେ କୌଣସି ହିରୋ ନଥିଲେ, ହିରୋଇନ୍ ନଥିଲେ, ମୋର ହିରୋ ହିରୋଇନ୍ ଥିଲେ
ଦେବୁ ବୋଷ ଏବଂ ଅନିତା ଦାସ ଯୋଉ ଦୁଇ ଜଣ ଆଜି ନାହାନ୍ତି। କିନ୍ତୁ ସୁକ୍ତ ଦେଉ ଯେତେବେଳେ ଚରିତ୍ର ଅଭିନେତାର କଥା ଆସେ ଏବଂ ବାପା ଭୂମିକାର କଥା ଆସେ ଦେବୁ ବୋଷଙ୍କର ଏବଂ ତା ପୂର୍ବରୁ ଗୋଟେ କୋରିଓଗ୍ରାଫରର ଭୂମିକା ସେଠୁ କେମିତି ଯୋଉ ଟ୍ରାନ୍ସଫର୍ମେସନଟାକୁ ଆପଣ କେମିତି ଦେଖନ୍ତି ତାପରେ କୋରିଓଗ୍ରାଫର ଭୂମିକାଟି ପୁରା ଲୁଚିଯାଏ ବା ଇଏ ଗୋଟେ ଅଜଣା ଦିଗ ହେଇକି ରହିଯାଏ। ମୁଁ କହୁଥିଲି ନା ତାଙ୍କର ଅଭିନୟର ଦିଗ ତ ସେଇ ଯୋଉ ବିଶ୍ୱପତ୍ରିକା କଥା କହୁଥିଲି ସେଥିରେ ମାତ୍ର ତିନୋଟି ସିନ୍ରେ ଟୋଟାଲ ଦେବୁ ବୋଷଙ୍କର ଅଭିନୟଟି ଆସିଲା ମିଶି ସେ ପ୍ରଥମେ ଯାଉଛନ୍ତି ଗୋଟେ ଆଲମିରା ଖୋଲୁଛନ୍ତି ଏବଂ ସେଠାରେ ବହୁତ ଗୁଡ଼େ ପୋଷାକ ଅଛି ଗୋଟେ ଲୁକ୍ ତାପରେ କଟ୍ ଟୁ ଆଉ ଗୋଟେ ଆଲମିରା ଖୋଲୁଛନ୍ତି ସେଥିରେ ବହୁତ ଗୁଡ଼େ ଜୋତା ଅଛି ଗୋଟେ ଲୁକ୍ ତାପରେ କଟ୍ ଟୁ ଆଉ ଏକ ଆଲମିରା ଖୋଲୁଛନ୍ତି ଗଦାଗଦ ବହି ଅଛି ଏବଂ ତାପରେ ଦେବୁ ବୋଷ ଗୋଟେ ଚେକ୍ ବାହାର କରିକି ସିଗ୍ନେଚର କହୁଛନ୍ତି କହୁଛନ୍ତି ବ୍ଲାଙ୍କ ଅଛି। ସେଇ ଯେଉଁ ତିନୋଟି ସିନ୍ରେ ତିନୋଟି ଲୁକ୍ ଆଉ ତିନୋଟି ଏକ୍ସପ୍ରେସନ୍ ମୁଁ ବାଜି ମାରି କହିପାରେ ଆଜ୍ଞା ଏମିତିଆ ଏକ୍ସପ୍ରେସନ୍ ମୁଁ ଦେଖିନାହିଁ କେଉଁଠି ଏବଂ ବାକି ଯଦି ନାଚ କଥା ଆସିବା ସେ ତ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସେ ନାଚରୁ ଅପସରି ଗଲେ କିନ୍ତୁ ଯେତେବେଳେ ସେ କଟକରେ ଥିଲେ ଦେବୁ ବୋଷଙ୍କର ବାପା ତ ପୋଲିସ ଅଫିସର ଥିଲେ କଟକରେ ତଳେ ଥିଲେ ତାଙ୍କର ଜଣେ ଭଉଣୀ ଥିଲେ ସାଧନା ବୋଷ ସାଧନା ବୋଷଙ୍କୁ ନାଚ ଶିଖାଇବା ପାଇଁ ଆସୁଥିଲେ ଗୁରୁ କଳୁଚରଣ ମହାପାତ୍ର ଏବଂ ମାୟାଧର ରାଓ ଏକ୍ଜାକ୍ଟଲି। ତ ସେତେବେଳେ ସେ ନାଚ ଦେଖି ଦେଖି ଦେବୁ ବୋଷ ଗାଧୁଆ ଘରେ ତାର ଅଭ୍ୟାସ କରୁଥିଲେ ସେ ବିଧିବଦ୍ଧ ଭାବରେ ନାଚ ଶିଖିନାହାନ୍ତି କିନ୍ତୁ ଯେତେବେଳେ ବ୍ରହ୍ମପୁର ଗଲେ ଦେବୁ ବୋଷ ବାପାଙ୍କ ଟ୍ରାନ୍ସଫର ହେଇଗଲେ ବ୍ରହ୍ମପୁର ଗଲେ ସେଠି ବସନ୍ତ ପାଣିଗ୍ରାହୀଙ୍କ ସହ ମିଶି ଗୋଟେ ଗଞ୍ଜାମ କଳା ପରିଷଦ ଗଠନ କରାଗଲା ସେ ଦେବୁ ବୋଷ କଲେଜରେ ପଢ଼ୁଥିଲେ ଏବଂ ଆନ୍ତର୍ଜାତିକ ଏବଂ ଅନ୍ତଃବିଶ୍ୱବିଦ୍ୟାଳୟର ଯେଉଁ ଯୁବ ଉତ୍ସବ ହୁଏ ସେଥିରେ ଦେବୁ ବୋଷ ଦଶାବତାର ନୃତ୍ୟଟି କରିଥିଲେ ଏବଂ ସେଇଟା କେଳୁଚରଣ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ହେଇଥିଲା। ତାଙ୍କର ନୃତ୍ୟ ସହ ସମ୍ପୃକ୍ତି ଏଠୁ ଆରମ୍ଭ ହୁଏ ଏବଂ ତାପରେ ବହୁତ ଗୁଡ଼ିଏ ନୃତ୍ୟ ଟିକେ ସେ କରିଛନ୍ତି ବହୁତ ନୃତ୍ୟଟିଏ କରିଛି ଯେତେବେଳେ ତାଙ୍କ ବାପାଙ୍କ ଟ୍ରାନ୍ସଫର ବି ହେଇଗଲା ସମ୍ବଲପୁର ସମ୍ବଲପୁରରେ ସେ ଏତେ ନୃତ୍ୟଟିଏ କଲେ ଯେ ମନ ଆକାଶ ଫିଲ୍ମ ପାଇଁ ତାଙ୍କୁ ବଛାଗଲା ନୃତ୍ୟ ନିର୍ଦ୍ଦେଶକ ଭାବରେ। କିନ୍ତୁ ସିନେମାକୁ ଯେତେବେଳେ ଆସିଲେ ସିନେମାରେ ଗୋଟେ ଷ୍ଟାମ୍ପ ବାଜିଗଲା ଏବଂ କେବଳ ଯାହା ବସନ୍ତ ଭାଇ କହୁଥିଲେ ଯେ ବାପା ଭୂମିକାରେ ଅଭିନୟ କରିଛନ୍ତି କିନ୍ତୁ ଭିନ୍ନ ଭିନ୍ନ ସେଟ୍ସ କେଉଁଠି କୌତୁକିଆ ବାପା ହେଇଛନ୍ତି କେଉଁଠି ମୌଜିଆ ବାପା ହେଇଛନ୍ତି। ମୋର ମନେ ପଡ଼ୁଛି ଆଉ ଗୋଟେ ଫିଲ୍ମ ଥିଲା ଗୋଟିଏ ମଣିଷ ଗୋଟିଏ ଜଗା ସେଥିରେ ପୁଅ ଇଲେକ୍ସନ୍ ଲଢ଼ୁଛି ଏବଂ ବାପ ପୁଅ ଯାଇକି ସାଇକେଲରେ ଇଲେକ୍ସନ୍ ପୋଷ୍ଟର ମାରୁଛନ୍ତି ସେଭଳିଆ ଗୋଟେ ମଜାଦାର ଦୃଶ୍ୟ ବି ଆସିଛି ଏବଂ ଗୋଟେଥିରେ ତ ଅସୁସ୍ଥ ବାପା ହେଇଥିଲେ ରିକ୍ସାବାଲା ବାପା ହେଇଥିଲେ। ତ ବାପାର ଆବେଗ ଗୋଟିଏ ହେଲେ ବି ଭିନ୍ନ ଭିନ୍ନ ଶୈଳୀରେ ତାକୁ ପ୍ରେଜେଣ୍ଟ କରିବାର କଳା ଦେବୁ ବୋଷ କରିଥିଲା। ଏବଂ କିନ୍ତୁ ସେ ତ ସାହୁ ଯେତେବେଳେ ଆମେ ଦେଖିଛେ ଦେବୁ ବୋଷ କେତେବେଳେ କାଶୁଥିବେ ଫିଲ୍ମ ସାରା କେତେବେଳେ ସିଗରେଟ୍ ବି ଟାଣୁଥିବେ ଫିଲ୍ମ ସାରା ଏବଂ ଅନେକ ସମୟରେ ଗୋଟେ ଜେଜେର ଗୋଟେ ଫାଜିଲ ଜେଜେବାପା ମଧ୍ୟ ହେଇଛନ୍ତି ଗୋଟେ ନାତିର ଏବଂ ଏ ବାପା ମଧ୍ୟ କାନ୍ଦିଛି ଅନେକ ଦର୍ଶକଙ୍କ ଆଖିରୁ ଲୁହ ବାହାରିଛି ଯେତେବେଳେ ଦେବୁ ବୋଷ କାନ୍ଦନ୍ତି ସେଇ ଗମ୍ଭୀର ସ୍ୱର କଥା କୁହନ୍ତୁ ବା ତାଙ୍କର କାନ୍ଦିବା ସ୍ୱର କଥା କୁହନ୍ତୁ। ସେ ଗୋଟିଏ କଥା ମୁଁ କହିବି ସେ କେବେ ଓଭର ଆକ୍ଟିଂ କରୁନଥିଲେ ସେ ଗୋଟେ କଳାକାର ଥିଲେ ତାଙ୍କୁ ଯେଉଁଭଳି ଭାବରେ ଆଉ ଗୋଟେ ମାନେ ଯାହାକୁ କହନ୍ତି ଡାଇରେକ୍ଟର୍ସ ଆକ୍ଟର ଆଚ୍ଛା ସେ ସବୁବେଳେ ନିର୍ଦ୍ଦେଶକଙ୍କ ପାଖରେ ବହୁତ ଭଲ ଭାବରେ ଚରିତ୍ରଟାକୁ ଶୁଣୁଥିଲେ ଏବଂ ତାପରେ ନିଜ ଭିତରେ ସେଇଟାକୁ ସେ ନେଇକି ଗ୍ରହଣ କରୁଥିଲେ ତାପରେ ସେ ଅଭିନୟ କରୁଥିଲେ ଆଉ ବାରମ୍ବାର ପଚାରୁଥିଲେ ଯେ ଏଇଟା ଠିକ୍ ହେଉଛି ତ ମୁଁ ଯାହା କରୁଛି ଠିକ୍ କରୁଛି ତ ନହେଲେ ତମେ ମୋତେ କୁହ ମୁଁ ଆହୁରି କିଛି ବଦଳେଇବି। ସେଭଳି କଳାକାର ବହୁତ କମ୍ ଆଜିକା ଦିନରେ ମିଳିବେ କାରଣ ଏ ନୂଆ ପିଢ଼ିର କଳାକାରମାନଙ୍କ ଭିତରେ ସେଭଳି ଗୋଟେ କୌଣସି ଫିଲିଙ୍ଗସ୍ ନାହିଁ ଆଟିଚ୍ୟୁଡ଼ ନାହିଁ ହଁ ଅଛି କିନ୍ତୁ ଆଉ ତାଙ୍କର ଯାହା କହିଲେ ତାଙ୍କର ଗୋଟେ ଆଖି କଥା କହୁଥିଲା ଯେଉଁ କହିଲେ ଲୋକ କାହିଁକି କାନ୍ଦିବେ ତାଙ୍କୁ ଦେଖିକି କାରଣ ତାଙ୍କ ହୃଦୟକୁ ସେ ଟଚ୍ କରୁଥିଲେ ତାଙ୍କ ଅଭିନୟ ଦ୍ୱାରା ଯାହାଫଳରେ ଦର୍ଶକଙ୍କ ଆଖିରୁ ଲୁହ ଆସିଯାଉଥିଲା। ଅନେକ ଛବିରେ ସେ ସେଭଳି ଭାବରେ ଅଭିନୟ କରିଛନ୍ତି ଏବଂ ତାଙ୍କର ଯେଉଁ ହ୍ୟୁମର ପାର୍ଟଟା ଯେଉଁଟା କହିଲେ ଦେବବାବୁ ସେ ମଧ୍ୟ ସେ କରିଛନ୍ତି ସେ ଯେତେ ଯାହା କରନ୍ତୁ ପଛେ ଓଭର ଆକ୍ଟିଂ କରନ୍ତି। କିନ୍ତୁ ଆପଣ ଯେତେବେଳେ 1999ରେ ଲାଡ୍ ସାହେବ କଲେ ଏବଂ 1999ରେ ମଧ୍ୟ ପୁଅ ଭାଙ୍ଗିଦେଲା ସୁନା ସଂସାର ସେ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି ସେ ସମୟରେ ସ୍ମୃତି କେମିତି ଥିଲା ଆପଣ ଅନେକ ଚଳଚ୍ଚିତ୍ର ମଧ୍ୟ ସେ ସମୟରେ ଭେଟି ଦେଇଛନ୍ତି ଏବଂ ଦେବୁ ବୋଷ ମଧ୍ୟ ସେଥିରେ ଅଭିନୟ କରିଛନ୍ତି। ସେ ପ୍ରତ୍ୟେକ ଚରିତ୍ରରେ ମୋର ଲାଡ୍ ସାହେବ ଚରିତ୍ରରେ ମୋର ମନେ ଅଛି ଲାଡ୍ ସାହେବ ଫିଲ୍ମରେ ତାଙ୍କୁ ମୁଁ ସେତେବେଳେ ତାଙ୍କର ସମୟର ଅଭାବ ଥିଲା ସେ ସେତେବେଳେ ବହୁତ ସିନେମା କରୁଥିଲେ ମୁଁ ତାଙ୍କୁ ଗୋଟିଏ ଅଭିନୟ ଦେବାକୁ ବସିଥିଲି ଯେଉଁଟାକି ଲାଡ୍ ସାହେବର ମୁଖ୍ୟ ବାପା ଚରିତ୍ରଟି ସେ କିନ୍ତୁ ସେଇଟାକୁ କରିନଥିଲେ ସେଟାକୁ ଜଣେ ନୂଆ କଳାକାର ମୋର କରିଥିଲେ ସେତେବେଳେ ଶୋଭନ ଦାସ ଏବଂ ମୁଁ ତାଙ୍କୁ ଅନ୍ୟ ଅଭିନୟରେ ତାଙ୍କୁ ନେଇଥିଲି କିନ୍ତୁ ମୁଁ ପରେ ସବୁବେଳେ ଭାବୁଥିଲି କାରଣ ଦେବୁଦା କରିଥିଲେ ବହୁତ ଭଲ ହେଇଥାନ୍ତା କାରଣ ସେଇଟା ଗୋଟେ ଚମତ୍କାର ଚରିତ୍ର ଥିଲା କିନ୍ତୁ ଦେବୁଦା ଯାହା ବି କରନ୍ତୁ ଗୋଟେ ଛୋଟିଆ ରୋଲ୍ ସତ୍ୟମେବ ଜୟତେରେ ସେ ଗୋଟେ ଛୋଟିଆ ରୋଲ୍ଟିଏ କରିଥିଲେ ଗୋଟେ ନେତାର ରୋଲ୍ କରିଥିଲେ ଆପଣମାନେ ମନେଥିବେ ଏଇ 2008 ଫିଲ୍ମ ଏତେ ଚମତ୍କାର ଅଭିନୟ କରିଥିଲେ ତା ଦେହରେ ଯେତେବେଳେ ସେ ମାନେ ଗୋଟେ ମାନେ ଶ୍ମଶାନରେ ଗୋଟେ ସିକ୍ୱେନ୍ସ ଥିଲା ଯେଉଁଠି
ତାଙ୍କର ଆଉ ଆକାଶ ଦାସ ନାୟକର ଚମତ୍କାର ଅଭିନୟ କରିଥିଲେ। ତେଣୁକରି ଯେକୌଣସି ଚରିତ୍ର କରନ୍ତୁ ଗୋଟିଏ ସିନ୍ ମଧ୍ୟ ହେଲେ ସେ ତାକୁ ଜଷ୍ଟିସ୍ ଦିଅନ୍ତି, ସେଇ କ୍ୟାରେକ୍ଟରଟାକୁ ସେ ଜଷ୍ଟିସ୍ ଦିଅନ୍ତି। କିନ୍ତୁ ସୁପ୍ତ ଦେବ, ଯଦି ଦର୍ଶକ ସ୍ୱୀକୃତି କଥା କହିବା, ଅନେକ ଦର୍ଶକ ସ୍ୱୀକୃତି ଦର୍ଶକ ଭଲ ପାଇବା ଅଛି, ଯଦି ସରକାରୀ ସ୍ୱୀକୃତି କଥା କହିବା ବା ଆୱାର୍ଡର କଥା ଯଦି କୁହାଯିବ ବା ସର୍ବୋଚ୍ଚ ସମ୍ମାନ କଥା କୁହାଯିବ, ସେ ଦିଗରେ କିଛି ଅବହେଳା ହେଇଛି କି ଦେବ ବୋଷଙ୍କ ପ୍ରତି? ସୁପ୍ତ ଦେବ, ଏଇଟା ଗୋଟେ ଗୁରୁତର ପ୍ରଶ୍ନ ଆକ୍ଚୁଆଲି। ଦେବବୋଷ ମୋର ଯାହା ମନେ ପଡ଼ୁଛି, ସୁନା ଚଢ଼େଇ ପାଇଁ ମଧ୍ୟ ପାଇଥିଲେ ଶ୍ରେଷ୍ଠ ଚରିତ୍ର ଅଭିନେତାର ସମ୍ମାନ, ଏବଂ ତାପରେ ସେମିତି କିଛି ବିଶେଷ ସମ୍ମାନ ତାଙ୍କୁ ମିଳିନାହିଁ। କିନ୍ତୁ ଯେଉଁ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଛାତି ଭିତରେ ଦେବବୋଷ ଅଛନ୍ତି। ମୋର ଏବେ ଏବେ ମନେ ପଡ଼ୁଛି 90 ଦଶକ ବେଳକୁ କିଛି କିଛି ଦକ୍ଷିଣ ଭାରତୀୟ ଢାଞ୍ଚାର ସିନେମା ଆରମ୍ଭ ହେଲାଣି, ଯାହା ବସନ୍ତ ଭାଇ କହୁଥିଲେ। ଏବଂ ଦକ୍ଷିଣ ଭାରତୀୟ ସିନେମା ଢାଞ୍ଚାରେ କିଛି କିଛି ମେଲୋ ଆକ୍ଟିଂ ଦରକାର ହୁଏ। ତ ଗୋଟେ ସେମିତି ସିନେମା ଥିଲା ସେଇ ଝିଅଟି, ସେଇଟା ବୋଧେ ଚକ୍ରବାଣୀ ଡିରେକ୍ଟ କରିଥିଲେ ତାକୁ। ତ ଏଠି ଦେବୁଦା ଯେଉଁ ରୋଲ୍ଟି କରୁଥିଲେ, ସେଠି ତେଲୁଗୁର ଜଣେ ବିଖ୍ୟାତ କଳାକାର ସେ ରୋଲ୍ଟି କରୁଥିଲେ। ଅଭିନୟ ସରିଲା ପରେ, ଫିଲ୍ମ ରିଲିଜ୍ ହେଲା ପରେ ଦେଖାଗଲା ରୋଜା ରମଣୀ ଯିଏ ଚକ୍ରବାଣୀଙ୍କ ସ୍ତ୍ରୀ, ସିଏ ଆସିକି କାନ୍ଦିକି ଦେବୀଦାଙ୍କୁ କହିଲେ ଯେ ଆପଣଙ୍କ ଅଭିନୟରେ ଟିକେ ବି ମେଲୋ ନାହିଁ, ଆପଣ ଏତେ ସାଧାରଣ ଭାବରେ ଅଭିନୟ କରିଛନ୍ତି, ଆଉ ଆପଣଙ୍କ ଅଭିନୟ ଆଉ ମୂଳ ଅଭିନେତା ଯିଏ ତେଲୁଗୁ ସିନେମାରେ କରିଥିଲେ ତାଙ୍କର ଅଭିନୟକୁ ଯଦି ମିଶେଇଦେବୁ ତାହେଲେ ଆପଣ କାହିଁରେ କେତେ ଅଛନ୍ତି। ସେଇ ଯେଉଁ ଲୁହ, ରୋଜା ରମଣୀଙ୍କ ଲୁହ ଆଉ ସେ ଯେଉଁ ଅଭିନନ୍ଦନ, ସେ ଅଭିନନ୍ଦନ ସବୁ ଓଡ଼ିଆଙ୍କ ଛାତିରେ ଅଛି। ଏଣୁ ଏଠି ଦେବୁଦାଙ୍କୁ କରାହେଇଛି, ଅବହେଳା କରାହେଇଛି, ବିଶେଷ କିଛି ସମ୍ମାନ ତାଙ୍କୁ ଦିଆ ହେଇନାହିଁ। କିନ୍ତୁ ବହୁତ ସମ୍ମାନ ଦେବୁଦା ନିଜେ ଦେଇଛନ୍ତି, ଯେଉଁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଯେଉଁ ବଡ଼ ସମ୍ମାନ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ, ସେଟା ତ ଦେବୁଦା ପ୍ରଚଳନ କରିଥିଲେ। ଏବଂ ସେଥିପାଇଁ ଲକ୍ଷେ ଟଙ୍କା ସହ ଯେଉଁମାନେ ଦୁଷ୍ଟ କଳାକାର ତାକୁ ବି ସହାୟତା ଦେବାର ଆରମ୍ଭ କରିଥିଲେ ଦେବୁଦା। ତେଣୁ ଦେବୁଦାଙ୍କ ପାଇଁ ସମ୍ମାନ ଯେତେ ମାନେ ରଖେ ନାହିଁ, ଦେବୁଦାଙ୍କ ପାଇଁ ଆମର ଭଲ ପାଇବା ସେତିକି ମାନେ ରଖେ। ଅଲରେଡି ପାଇସାରିଛନ୍ତି ସମସ୍ତଙ୍କ ହୃଦୟ ଭିତରେ। କିନ୍ତୁ ଆଜି ପ୍ରଦ୍ୟୁମ୍ନ ଲେଖା କହୁଥିଲେ ଆଉ ଗୋଟେ କଥା, ଯେମିତି ଜଣେ ପ୍ରଯୋଜକ ହିସାବରେ ସେ କହୁଥିଲେ ଯେ ଦେବୁଦାଙ୍କୁ ନେଇକି ବା ଦେବୁଦାଙ୍କୁ ନ ନେଇକି ଗୋଟେ ପ୍ରଯୋଜକ ଚିନ୍ତା କରିପାରେନି ଗୋଟେ ପ୍ଲଟ, ସେଇ ପ୍ଲଟ୍ଟି କଥା କହୁଥିଲେ, ଚରିତ୍ର ଅଭିନେତାର କଥା କହୁଥିଲେ ବା ବାପା ଭୂମିକାର କଥା କିମ୍ବା ସେଇ ଯେଉଁ ଅଭିନୟ କଥା କହୁଥିଲେ। ଦେବୁଦା କୌଣସି, ଯଦିଓ ବାପା ଚରିତ୍ରଟି ତାଙ୍କ ପାଇଁ ଫିକ୍ସ ଥିଲା, କିନ୍ତୁ ଏମିତି ଗୋଟେ ଗୋଟେ ଛୋଟ ଚରିତ୍ରରେ ଅଭିନୟ କରିଛନ୍ତି, ଯାହା ସତ୍ୟମେବ ଜୟତର ଚରିତ୍ର, ନେତା ଚରିତ୍ର, ଗୋଟେ ଛୋଟ ଚରିତ୍ର ସେଇଟା। ଏବଂ ସେଠି ଆକାଶ ଆଉ ତାଙ୍କର ସାମ୍ନାସାମ୍ନି ଅଛି, ଏଠି ତ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସାମ୍ନାସାମ୍ନି ବେଳେ ତାଙ୍କର ଯେଉଁ ଲୁକ୍, ସମ୍ପୂର୍ଣ୍ଣ ଭାବରେ ଗୋଟେ ନେତାର ଲୁକ୍, ତାଙ୍କର ଯେଉଁ କଥାବାର୍ତ୍ତା, ନେତାମାନେ ଯେମିତି କଥାବାର୍ତ୍ତା କରନ୍ତି ସେମିତି କଥାବାର୍ତ୍ତା, ଏକଦମ ମାପଚୁପ୍ କଥା। ଏବଂ କି ଆପଣଙ୍କର ତାଙ୍କର ଶେଷ ଫିଲ୍ମ ଯେଉଁଟା ଥିଲା ରାସ୍ତା 2014, ସେଠି ଗୋଟେ ଛୋଟ ଭୂମିକାରେ ଆସିଥିଲେ, ଗୋଟେ ଛୋଟ ଭୂମିକାରେ ଆସିଥିଲେ ବି ସେ ଅଭିନୟ ଭିତରେ ବଞ୍ଚୁଥିଲେ, ସେ ଚରିତ୍ର ଭିତରେ ବଞ୍ଚୁଥିଲେ। ଏବଂ ଗୋଟେ କଳାକାର ପାଇଁ ଚରିତ୍ର ଭିତରେ ବଞ୍ଚିକି ତାକୁ ପ୍ରସ୍ଫୁଟିତ କରିବା କିଛି ସହଜ କଥା ନୁହଁ। ଏବଂ ସେ ଆଉ ଗୋଟେ କଥା ଉଠେ ୟା ଭିତରେ, ଏବଂ ଯେଉଁମାନେ ଉତ୍ତର ପିଢ଼ି ଆସୁଛନ୍ତି ତାଙ୍କ ପାଇଁ ଗୋଟେ କଥା ଯାଏ ଯେ ଶୁଣାଯାଏ ଯେ ଆକ୍ଟିଂ କଲାବେଳେ ଆକ୍ଟିଂ କରିବା କଥା ନୁହେଁ, ଏଇ କଥାକୁ ନେଇକି ଦେବୁବୋଷ ବଞ୍ଚୁଥିଲେ ବା ସେଇଥିପାଇଁ ତାଙ୍କ ଅଭିନୟ ଜୀବନ୍ତ। ଦେଖନ୍ତୁ, ଗୋଟିଏ ସ୍କୁଲିଂ ଥାଏ, ତ ଦେବୁବାବୁଙ୍କର ଯେଉଁ ପରିବାର ସେ ଗୋଟେ ମହାନ କଳାକାର ପରିବାର। ତାଙ୍କର ଜଣେ ସାନ ଭାଇ ଅଛନ୍ତି ତାପସ ବୋଷ, ସେ ଏବେ ବୋଧେ ଦୂରଦର୍ଶନରେ ଥିଲେ, ସେ ଆମେରିକାରେ ଅଛନ୍ତି। ସେ ମଧ୍ୟ ଜଣେ ଚମତ୍କାର କଳାକାର ଥିଲେ, ଜଣେ ମାଇମ୍ ଆର୍ଟିଷ୍ଟ ଥିଲେ, ଯେଉଁଟାକି ମାଇମ୍ ଆର୍ଟିଷ୍ଟ ଓଡ଼ିଶାରେ ଏବେ ବି ନାହାନ୍ତି ବୋଧେ, କହିଲେ ଅତ୍ୟୁକ୍ତି ହେବନି, ସେ ଜଣେ ମାଇମ୍ ଆର୍ଟିଷ୍ଟ ଥିଲେ। ତେଣୁକରି ତାଙ୍କ ପରିବାରର ଯେଉଁ ଆଭିଜାତ୍ୟ ଥିଲା, ଯେଉଁ ମାନେ ପରମ୍ପରା ଥିଲା, ସେ ଦୃଷ୍ଟିରୁ ଦେବୁବାବୁ କହିବା ଭୁଲ ହେବ ନାହିଁ ଯେ ସେ ଜନ୍ମରୁ କଳାକାର ଥିଲେ। ଏବଂ ସେଇ ଅନୁସାରେ ସେ ଯେତେବେଳେ ସିନେମାରେ ପାଦ ଥାପିଲେ, ତପସ୍ୟା ସିନେମାରୁ ତାଙ୍କର ଯେଉଁ ଯାତ୍ରା ଆରମ୍ଭ ହେଲା, ସେ ଯାତ୍ରା ଆଜି ଯାକେ, ମାନେ ତାଙ୍କର ଶେଷ ଛବି ଯାକେ କୁହନ୍ତୁ ବା ଆଜି ଯାକେ, ଗୋଟେ ମାନେ ଏକଦମ ଚମତ୍କାର ଭାବରେ ଗଢ଼ି ଚାଲିଲା, ଯାହାକି ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କ ହୃଦୟରେ ରହିଛି ଏବଂ ରହିବ ମଧ୍ୟ। ତେଣୁକରି ସେ ଯେଉଁ ତାଙ୍କର ଅଭିନୟ କରିବାର ଶୈଳୀ ଦିନକୁ ଦିନ ବୃଦ୍ଧି ପାଇଲା। ପ୍ରଥମେ ସମସ୍ତେ ଥଟ୍ଟା କରୁଥିଲେ ଦେବୁଦାଙ୍କୁ, କିନ୍ତୁ ଧୀରେ ଧୀରେ ଏମିତି ଗୋଟେ ସମୟ ଆସିଲା, ଦେବୁଦାଙ୍କ ବିନା ସିନେମା ଭାବିବା କଷ୍ଟ ହୋଇପଡ଼ିଲା। ଆମେ ଯେତେବେଳେ ଗୋଟେ ସ୍କ୍ରିପ୍ଟଟେ ଦେଖୁ, ଆରମ୍ଭ କରୁ ଯେ କାହାକୁ କେଉଁ ଭୂମିକାରେ ନେବୁ, ଦେବୁଦାଙ୍କ ପାଇଁ 5ଟି ଭୂମିକା ଥାଏ, ତାଦେହରୁ ବାଛିକିନି ଆମେ ଗୋଟିଏ ଭୂମିକା ଦେଉ ଯେ ଦେବୁଦା ଏଇଟାକୁ କରନ୍ତୁ, ବାକି 4ଟା ଦେଇପାରୁନୁ, କାରଣ ଗୋଟିଏ ଚରିତ୍ର କେବେ 5ଟା ଭୂମିକା କରିପାରିବନି। ଏଭଳି ଭାବରେ ଗୋଟେ ପରିସ୍ଥିତି ଆସିଥିଲା, ଦେବୁଦାଙ୍କ ବିନା ଓଡ଼ିଆ ସିନେମା ଅସମ୍ଭବ ଥିଲା। ବର୍ତ୍ତମାନ ଆମେ ଭାବୁଛୁ କ'ଣ କରିବୁ, ଗୋଟେ ଆମ ପାଖରେ ଗୋଟେ
ଅପସନ୍ ନାହିଁ, ଯେତେ ତପସ୍ୟା କଲେ ବି ଆଉ ସେଭଳି ଚଳଚ୍ଚିତ୍ର ରିପ୍ଲେସ୍ ହେଇପାରିବ, ଦେବୁଦାଙ୍କ ରିପ୍ଲେସ୍ ଆସିପାରିବ ନାହିଁ ଆଜ୍ଞା। କିନ୍ତୁ ସେ ତ ତେଉ କେମିତି ଦେଖନ୍ତି ପରବର୍ତ୍ତୀ ସମୟରେ ଯୋଉ ଓଲିଉଡ୍ର ଯୋଉ ଆସୁଛି ଆଗାମୀ ଭବିଷ୍ୟତ ବା ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି? ସିନେମାର ଭିଡ଼ ଅଛି ଏବଂ ଅଭିନେତାମାନଙ୍କର ମଧ୍ୟ ଗହଳି ଅଛି, କିନ୍ତୁ ଦେବୁଦାଙ୍କ ଭଳି ସେଇ ମୁରବୀ ବା ମୀନକେତନଙ୍କ କଥା କୁହନ୍ତୁ, ହର ପଟ୍ଟନାୟକ ଭଳି ଅଭିନେତା, ସେଭଳି ଅଭିନେତା ଧୀରେ ଧୀରେ ଅପସରି ଯାଉଛନ୍ତି। ଆଜି ତ ମନେ ହେଉଛି ଦେବୁଦା ନାହାନ୍ତି, ତାଙ୍କର ଅଭିନୟ ଅଛି। ଆଉ ଦେବୁଦା ଯେହେତୁ ବାପା ଭୂମିକାରେ ଅଭିନୟ କରୁଥିଲେ, ଗୋଟେ ମୁରବୀ ଭଳି ଲାଗୁଥିଲେ। ଦେବୁଦାଙ୍କ ବ୍ୟତିରେକ ଓଡ଼ିଆ ସିନେମା ମୁରବୀହୀନ ହୋଇଗଲା, ଛେଉଣ୍ଡ ହୋଇଗଲା, ଅନାଥ ହୋଇଗଲା। କିନ୍ତୁ କେବଳ ସିନେମା କାହିଁକି, ଦେବୁଦା ଯେତେବେଳେ ଇଟକଲରେ ତ ବହୁତ ଉଚ୍ଚ ପଦସ୍ଥ ପଦବୀରେ ଥିଲେ, ଯେତେବେଳେ ସେ ରିଟାୟାର୍ଡ଼ କଲେ, ସେ ତ ବହୁତ ସିରିଏଲ୍ରେ ଅଭିନୟ କଲେ ଏବଂ ସିରିଏଲ୍ରେ ଅଭିନୟ କଲେ, ଆଲବମ୍ରେ ଅଭିନୟ କଲେ। ଅଭିନୟ ତାଙ୍କ ରକ୍ତରେ ଥିଲା, ଯାହା ବସନ୍ତ ଭାଇ କହୁଥିଲେ, ଅଭିନୟ ତାଙ୍କ ରକ୍ତରେ ଥିଲା। ଏବଂ ଅଭିନୟରେ ଯେ କୌଣସି ସୀମା ସରହଦ ନଥାଏ, ଏକଥା ଦେବୁଦା ବୁଝିଥିଲେ। ଯଦି ଆଜିର ପିଢ଼ି ସେଇ କଥାଟିକୁ ବୁଝନ୍ତେ ଯେ ଅଭିନୟର ସୀମା ନଥାଏ କି ସରହଦ ନଥାଏ, ସେ ଅଭିନୟ ସିନେମାର ମାପଚୁପ ଅଭିନୟ ନୁହଁ, ସେଇଟା ସିରିଏଲ୍ରେ ବର୍ଷ ବର୍ଷ ଧରି ଗଢ଼ି ବି ପାରେ, ଆଲବମ୍ର ପାଞ୍ଚ ମିନିଟ୍ରେ ବି ସେଇଟା ସୀମିତ ରହିପାରେ। ଏବଂ ସେଥିପାଇଁ ଯେ ସାଧନ କରିବାକୁ ହୁଏ, ଚରିତ୍ର ଭିତରେ ବଞ୍ଚିବାକୁ ହୁଏ, ଚରିତ୍ରକୁ ଜାଣିବାକୁ ହୁଏ, ଚିହ୍ନିବାକୁ ହୁଏ, ସେସବୁ ଯଦି ଆଜିର ପିଢ଼ି ବୁଝନ୍ତେ, ତାହେଲେ ମୁଁ ଭାବୁଛି ସେଇଟା ଗୋଟେ ପ୍ରକୃତ ଶ୍ରଦ୍ଧାଞ୍ଜଳି ହୁଅନ୍ତା, ଦେବୁଦାଙ୍କ ପ୍ରତି ପ୍ରକୃତ ସମ୍ମାନ ହୁଅନ୍ତା। କିନ୍ତୁ ଅନେକ ଅଭିନେତା ଅଛନ୍ତି ଯେ ବଡ଼ ପରଦାରେ ଅଭିନୟ କରିଛନ୍ତି, ସେମାନେ ଛୋଟ ପରଦାରେ ଅଭିନୟ କରିବାକୁ ଚାହାନ୍ତିନି ବା ତାଙ୍କର କ୍ୟାଡର ଖସିଯିବ, ଏଇ ଚିନ୍ତାଧାରା ବି ଥାଏ। କିନ୍ତୁ ଦେବୁଦାଙ୍କ ବିଲକୁଲ ନଥିଲା, ଦେବୁଦାଙ୍କର ଜମାରୁ ନଥିଲା ବିଲକୁଲ। ସେ ଛୋଟ ପରଦାରେ ବି ଅଭିନୟ କରୁଥିଲେ, ବଡ଼ ପରଦାରେ ବି ଅଭିନୟ କରୁଥିଲେ, ଏବଂ ଛୋଟ ପରଦା ଆଉ ବଡ଼ ପରଦା ଭିତରେ ଅଭିନୟ କଲା ଭିତରେ ବି ନିଜ ବୃତ୍ତିକୁ ନିଜ ପ୍ରବୃତ୍ତିକୁ ମୋଟାମୋଟି ଭାବରେ ଗୋଟିଏ ଜିନିଷ କହିହେବ, ଗୋଟିଏ କଥା କହିହେବ ଯେ ଦେବୁଦା ନିଜ ଜୀବନ ଭିତରେ ପ୍ରବୃତ୍ତି ଭିତରେ ବୃତ୍ତି ଭିତରେ କୌଣସି ବିଭାଜନ ରେଖା ରଖିନଥିଲେ। ଯେମିତି ଜୀବନ ଜିଉଁଥିଲେ ସେମିତି ଅଭିନୟ କରୁଥିଲେ ଏବଂ ଖୋଲାଖୋଲି ଭାବରେ ସମୟକୁ ସେ ସଦୁପଯୋଗ କରୁଥିଲେ। କରୁଥିଲେ ବୋଲି ତ ଛୋଟ ପର୍ଦ୍ଦାରେ ଅଭିନୟ ସହ ବଡ଼ ପର୍ଦ୍ଦା ଅଭିନୟ ବି ଜାରି ରଖିଥିଲେ, ଆଲବମ୍ର ଅଭିନୟ ବି ଜାରି ରଖିଥିଲେ। ଏବଂ ଅଭିନୟ ପ୍ରବୃତ୍ତି ଯେ ଜଣଙ୍କର ରକ୍ତରେ ରହିବା ଉଚିତ, ଏବଂ ଅଭିନୟକୁ ନ ବୁଝିଲେ, ଚରିତ୍ରକୁ ନ ବୁଝିଲେ, ନ ଜାଣିଲେ ଅଭିନୟ କରିହେବ ନାହିଁ, ଏ କଥାଟି ଦେବୁଦା ବେଶ ଭଲ ଭାବରେ ବୁଝିଥିଲେ ଏବଂ ତାଙ୍କର ଏଇ ବାର୍ତ୍ତା ଅନ୍ତତଃ ପରବର୍ତ୍ତୀ ପିଢ଼ିର କଳାକାରମାନେ ବୁଝିବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ସେମାନଙ୍କ ପାଖକୁ ଯିବା ଉଚିତ। କିନ୍ତୁ ସୁପ୍ର ସାହୁ, ଆଉ ଗୋଟେ କଥା ଯେତେବେଳେ ଉଠେ, ସେତେବେଳର ସମୟ ଏବଂ ସେତେବେଳର ସିନେମା ଯେତେବେଳେ ଆସେ ଏବଂ ସେ ସିନେମା ଯେତେବେଳେ ଛୋଟ ପରଦାକୁ ଆସେ ବା ଦୂରଦର୍ଶନରେ ସେ କଥା ବାଜେ, ରବିବାର 4 ବେଳ ତାଟି କବାଟ ପଡ଼ିଯାଏ, ସେଟା ବେଳ ତାଟି କବାଟ ପଡ଼ିଯାଏ, ସେ ଦେବୁଦା ଥାନ୍ତୁ ବା ଯେକୌଣସି ସିନେମାର କଥା କୁହନ୍ତୁ ସେତେବେଳର ସିନେମା, କିନ୍ତୁ ବର୍ତ୍ତମାନ ସିନେମା ଏବଂ ଦେବୁଦା ନାହାନ୍ତି ଏବଂ ଅନେକ ବରିଷ୍ଠ କଳାକାର ମଧ୍ୟ ଧୀରେ ଧୀରେ ଅପସରି ଯାଉଛନ୍ତି, ଏବଂ ସେଇ ଭିତରେ ବ୍ୟବଧାନ ଆଉ ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି? ଆଗ ସମୟର ଯେଉଁ ସିନେମା ତିଆରି ହେଉଥିଲା ଏବଂ ବେଶ କିଛି ଦିନ ଧରିକିନି ମୂଳରୁ ସେଇ ସମୟ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସିନେମା ଦେଖିବାର ଗୋଟେ ଆଗ୍ରହ ସୃଷ୍ଟି ହେଉଥିଲା। ଯଦି ରଜ ଅଛି କିମ୍ବା ଦୁର୍ଗାପୂଜା ଅଛି କିମ୍ବା କୌଣସି ବି ଭଲ ଫିଲ୍ମ ଆସୁଛି, ଭଲ ଭଲ ଅଭିନୟ କରିଲାବାଲା ଯେଉଁମାନେ ଅଭିନେତା ଅଭିନେତ୍ରୀ ଅଛନ୍ତି, ତା ଭିତରେ ଗୋଟେ ଉନ୍ମାଦନ ସୃଷ୍ଟି ହେଉଥିଲା ଦର୍ଶକଙ୍କ ଭିତରେ ଯେ ଅମୁକ ସିନେମା ଆସୁଛି ଆମେ ଦେଖିବୁ। ସେଇ ଦିନଟା ଆଜି ପଳେଇଛି। ଆପଣ ଦେଖିବେ ବହୁତ ବଡ଼ ବଡ଼ ସିନେମା ତିଆରି ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି, ବିଦେଶରେ ସୁଟିଂ ହେଉଛି, କିନ୍ତୁ ସେ ଉନ୍ମାଦନା ନାହିଁ ମଣିଷର ମନ ଭିତରେ, ଦର୍ଶକର ମନ ଭିତରେ, ହୃଦୟରେ ସେ ସିନେମା ଦେଖିବାର ଗୋଟେ ଆବିଳତା ନାହିଁ, ତାଙ୍କର କୌଣସି ଯାଏ ଆସେ ନାହିଁ। ସିନେମା ଆସୁଛି ଏବଂ ପଡ଼ୁଛି, ଯଦି କାଁ ଭାଁ ଚାଲୁଛି ଚାଲୁଛି, ନହେଲେ ଉଠିକି ପଳାଉଛି। ତା'ର ଏକମାତ୍ର କାରଣ ହେଲା ସିନେମା କଲାବାଲା, ସିନେମାରେ ଅଭିନୟ କରୁଥିବା ଲୋକ, ସିନେମା ସହିତ ସମ୍ପୃକ୍ତ ଥିବା ସମସ୍ତ ଲୋକଙ୍କ ଭିତରେ ଗୋଟେ ତାଙ୍କ ଭିତରେ ମଧ୍ୟ ସେ ଆବିଳତା ନାହିଁ କିମ୍ବା ସେ ଆଗ୍ରହ ନାହିଁ ସିନେମାଟେ କେମିତି ଭଲ ଭାବରେ ଆମେ ତିଆରି କରିବୁ, ଭଲ କାହାଣୀଟିଏ ନେଇ କରିବୁ, ଦର୍ଶକଙ୍କ ମନକୁ ଜିଣିଲା ଭଳିଆ ସିନେମା କରିବୁ, ଏସବୁ ପୁରା ଲିଭି ଯାଇଛି। କଥା ଆସୁଛି କି ଯେ ନା ଲୋକଙ୍କର ବି ସେଇଭଳି ଭାବରେ ଆଉ ମାନସିକତା ନାହିଁ ଫିଲ୍ମ ଦେଖିବା ବା ସେ ନିଶା ଆଉ ନାହିଁ, ଖସି ଯାଇଛି। ହଁ, ନିଶା ଖସି ଯାଇଛି। ତାର ଖସିବାର ଏକମାତ୍ର କାରଣ ହେଲା ଏତେ ଖରାପ ସିନେମା ଦେଖିଲା ପରେ ଆପଣ ଯଦି 4 ଗୋଟେ ଜାଗାରେ ଯାଇକିନି ଧୋକା ଖାଇବେ, 5ଥର ଆଉ ଯିବେନି। ସେଭଳି ଆମର ଓଡ଼ିଆ ଦର୍ଶକଙ୍କୁ ଆମେ ଏତେ ଧୋକା ଦେଇଛୁ ଆ ମଧ୍ୟରେ ଯେ ସେ ଆଉ ଓଡ଼ିଆ ସିନେମା ପ୍ରତି ମୁହଁ ଫେରେଇ ନେଇ। କିଛି କିଛି ପ୍ରଯୋଜନା ସଂସ୍ଥା ଭିତରେ ବ୍ୟବସାୟିକ ସଫଳତା ହାସଲ କରୁଛନ୍ତି ବୋଲି କହୁଛନ୍ତି, ସେଗୁଡ଼ାକ ଆଜ୍ଞା ମୁଁ ତ ବିଶ୍ୱାସ କରେନି। ବ୍ୟବସାୟିକ ସଫଳତା କେତେ ସେମାନେ ହାସଲ କରୁଛନ୍ତି, ବର୍ତ୍ତମାନ ମିଡ଼ିଆରେ କିମ୍ବା ଆମର ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ବହୁଳ ଭାବରେ ମିଡ଼ିଆର ଗୋଟେ ପ୍ରଚାର ପ୍ରସାର ଚାଲିଛି, ତା ଭିତରେ ଯାହା କହିଲେ ବି ଚଳିବ, କିନ୍ତୁ ସେଇଟା ସତ ବୋଲି ମତେ ଲାଗୁଛି। କାର୍ଯ୍ୟକ୍ରମ ଶେଷ ଭାଗରେ ଗୋଟିଏ କଥା ଦେବୁଦା ଆପଣଙ୍କୁ କହିଥିଲେ, ଆଜି ଯାଏ ମନେ ରଖିଛନ୍ତି ଆପଣ, ବା ସେ କଥାକୁ ନେଇକି ଆପଣ ଆଗକୁ ଭାବିଛନ୍ତି ବା ଚିନ୍ତା କରିଛନ୍ତି?
ଦେବୁଦା ସବୁବେଳେ ଗୋଟିଏ କଥା କହୁଥିଲେ ମୋତେ, ଯେ ବସନ୍ତ ଯେତେବେଳେ କରିବ ଭଲ ସିନେମାଟିଏ କରିବ, ସେ ସିନେମା ଚାଲୁ ଚାହେ ନ ଚାଲୁ, କିନ୍ତୁ ତମଠୁ ଆମେ ଗୋଟେ ଖରାପ ସିନେମା ଆଶା ରଖୁନାହିଁ। ତାଙ୍କ ମତରେ ଭଲ ସିନେମାର ଅର୍ଥ କ'ଣ ଥିଲା? ଭଲ ସିନେମାର ଅର୍ଥ ଥିଲା ଯେଉଁ ସିନେମାଟା ସୁସ୍ଥ ସିନେମା ହେଇଥିବ, ପରିବାରର ସମସ୍ତେ ବସି ଦେଖୁଥିବେ। କାରଣ ମୋର ପ୍ରଥମ ଛବି କିଏ ହେବ ଶୁଆ ପୋଷିଲେରୁ ତାଙ୍କର ଯେଉଁ ଯାତ୍ରା ମୋ ସାଙ୍ଗରେ ଆରମ୍ଭ ହୋଇଥିଲା, ଏବଂ ଶାଶୁଘର ଚାଲିଯିବିରେ ସେ ମୋତେ ଏଇ କଥାଟି କହିଥିଲେ, ଯେତେବେଳେ ସେ ସ୍ୱୟଂ ସମ୍ପୂର୍ଣ୍ଣ ସିନେମାଟି ଦେଖିଲା ପରେ ଭାରି ଆତ୍ମସନ୍ତୋଷ ଲାଭ କରିଥିଲେ ଏବଂ କହିଥିଲେ, ବସନ୍ତ ତମେ ପଛେ ଫିଲ୍ମ ନ କର, ଦୁଇ ବର୍ଷରେ ତିନି ବର୍ଷରେ ଗୋଟିଏ କର, କିନ୍ତୁ ଗୋଟେ ଭଲ ସିନେମା ଯେମିତି ପରିବାରର ସମସ୍ତେ ଦେଖିକି ଆନନ୍ଦ ଉପଭୋଗ କରିବେ ସେଭଳି ସିନେମା କରିବ। ଓକେ, ସିପ୍ତଦେବ ଆପଣଙ୍କ ଲାଷ୍ଟ କମେଣ୍ଟ କ'ଣ ରଖିବେ ଦେବୁଦା? ମୋର ମନେ ଅଛି ମୋର ସାମ୍ବାଦିକତାର ଫାର୍ଷ୍ଟ ପ୍ରଥମ ଫର୍ଦ୍ଦ ବେଳେ ଗୋଟେ ଦେବୁଦାଙ୍କୁ ସାକ୍ଷାତକାର ପାଇଁ ଯାଇଥିଲି। ସେତେବେଳେ ସେ ରାମ ମନ୍ଦିର ପାଖରେ ତାଙ୍କ ଅଫିସ୍ ଥାଏ, ତ ଯାଇଥିଲି। ବହୁତ ସମୟ ଧରି ଗପିଲା ପରେ ଇଣ୍ଟରଭ୍ୟୁଟା ପ୍ରସ୍ତୁତ କଲା ପରେ ମୁଁ କହିଲି ଯେ ମୁଁ ହୁଏତ ଆପଣଙ୍କୁ ଦେଖାଇ ଦେଇପାରିବି କ'ଣ କ'ଣ ଲେଖିଲି। ସେ ହସିଲେ, ଆଉ ବହୁତ କମ୍ କଥା ତ କହନ୍ତି, ଆଉ ଚାପି ଚାପି କଥା କହନ୍ତି, ଦାନ୍ତକୁ ଚାପିକି ଚମତ୍କାର ଭାବରେ କଥା କହନ୍ତି, ଚମତ୍କାର ଇଂଲିଶ କହନ୍ତି। ଗୋଟେ ଗୋଟେ ଶବ୍ଦ କହିଥିଲେ, ବି ଅନେଷ୍ଟ ୟୁର୍ ୱାର୍କ, ଯେଉଁ କାମ ତୁମେ କରୁଛ ସେଥିପାଇଁ ତା ପ୍ରତି ଅନ୍ତତଃ ଅନେଷ୍ଟ ରୁହ, ମୋର ଦେଖିବା ଦରକାର ନାହିଁ। ମୁଁ ଭାବୁଛି ଏଇ କଥାପତ୍ର ସବୁକିଛି କହିଥିଲି, ଏବଂ ଏବେ ଦେବୁଦା ନଥିଲା ବେଳେ ମନେ ପଡ଼ୁଛି ଯେ ହଁ, ଆମେମାନେ ଆମ ନିଜ କାମ ପ୍ରତି ସାଧୁତା ଅବଲମ୍ବନ କରିବା ଉଚିତ, ଆମେମାନେ ନିଜ କାମ ପ୍ରତି ଅନେଷ୍ଟ ହେବା ଉଚିତ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀପ୍ତ ଦେଓ ଏବଂ ଶ୍ରୀପ୍ତ ସାହୁ ଆମ ସହିତ ଥିଲେ, ବରିଷ୍ଠ ନିର୍ଦ୍ଦେଶକ ତଥା ଜଣେ ସିନେ ସମ୍ବାଦକ ମଧ୍ୟ ଆମ ସହିତ ଥିଲେ, ଏବଂ ଅନେକ କଥା ଆଲୋଚନା କରୁଥିଲେ ଦେବୁଦାଙ୍କର ଦିଗ ଉପରେ, ଏବଂ କେଉଁଭଳି ଭାବରେ ସେ ଜଣେ ବରିଷ୍ଠ ଅଭିନେତା ଥିଲେ, ଏବଂ ଅଭିନୟର ଛାପ ସବୁବେଳ ପାଇଁ ଓଡ଼ିଆ ଦର୍ଶକଙ୍କ ପାଇଁ ମନେ ରହିବ, ଏବଂ ସେ ନିହାତି ଭାବରେ ଜଣେ ଅମ୍ଳାନ ପ୍ରତିଭା ହୋଇ ରହିବେ, ଏହା ନିଶ୍ଚିତ ଭାବରେ। ଏବଂ ସମସ୍ତେ ଏ କଥା କାମନା କରିବେ ଯେ ତାଙ୍କର ଆତ୍ମା ଶାନ୍ତି ଲାଭ କରୁ। ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।